ଟସ୍ ଜିତି କଲିକତା ଅଧିନାୟକ ଶ୍ରେୟସ ଅୟର ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାକୁ ଉମେଶ ଯାଦବ ସଠିକ୍ ସାବ୍ୟସ୍ତ କରି ପ୍ରଥମ ଓଭରରେ ହିଁ ପଞ୍ଜାବ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କୁ 1 ରନରେ ଆଉଟ୍ କରିଥିଲେ। ଶିଖର ଧୱନ 16 ରନ୍ କରି ଟିମ୍ ସାଉଦିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଭାନୁକା ରାଜପାକ୍ଷେ ବିସ୍ଫୋରକ 9 ବଲ୍ରେ 31 ରନ୍ର ଇନିଂସ ଖେଳିଥିଲେ। ଶିବ ମାଭିଙ୍କ ଗୋଟିଏ ଓଭରରେ ରାଜପାକ୍ଷେ ତିନୋଟି ଛକା, ଗୋଟିଏ ଚୌକା ମାରିଥିଲେ, କିନ୍ତୁ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଖେଳ ଶେଷ ଭାଗରେ ରାବାଡା 16 ବଲ୍ରେ 25 ରନ୍ କରିବାରୁ ପଞ୍ଜାବ 130 ରନ୍ ପାର କରିବାକୁ ସକ୍ଷମ ହୋଇଥିଲା। କଲିକତା ପକ୍ଷରୁ ଉମେଶ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ସାଉଦି ଦୁଇଟି, ନାରିନ୍, ରସେଲ ଓ ମାଭି ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। 138 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା କେକେଆର୍ 14 ରନ୍ ସ୍କୋରରେ ଅଜିଙ୍କ୍ୟ ରାହାଣେ 12 ରନ୍ କରି ଆଉଟ୍ ହୋଇଥିଲେ। 38 ରନ୍ର ସ୍କୋରରେ ଭେଙ୍କଟେଶ ଅୟର 3 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ଶ୍ରେୟସ ଅୟର 26 ରନ୍ କରି ଆଉଟ୍ ହୋଇଥିଲେ। ନୀତିଶ ରାଣା ଖାତା ଖୋଲିବା ପୂର୍ବରୁ ହିଁ ପେଭିଲିୟନ୍ ଫେରିଥିଲେ। 51 ରନ୍ରେ ଚାରି ୱିକେଟ୍ ହରାଇ କଲିକତା ସଙ୍କଟରେ ପଡ଼ିଥିଲା। ଏହାପରେ ସ୍ୟାମ୍ ବିଲିଙ୍ଗସ୍ ଏବଂ ଆନ୍ଦ୍ରେ ରସେଲ ଇନିଂସ ସମ୍ଭାଳିଥିଲେ। ରସେଲ କ୍ରିଜ୍କୁ ଆସିବା ମାତ୍ରେ ଛକା ବର୍ଷା କରି ଦଳକୁ ଆଉ କୌଣସି କ୍ଷତି ହେବାକୁ ଦେଇନଥିଲେ। ଉଭୟ ପଞ୍ଚମ ୱିକେଟ୍ରେ 90 ରନ୍ ଯୋଡ଼ି ଦଳକୁ 14.3 ଓଭରରେ ଚାରି ୱିକେଟ୍ ବିନିମୟରେ ବିଜୟୀ କରାଇଛନ୍ତି। ରସେଲ 31 ବଲ୍ରେ ଦୁଇଟି ଚୌକା ଏବଂ ଆଠଟି ଛକା ସହ 70 ରନ୍ ଏବଂ ସ୍ୟାମ୍ ବିଲିଙ୍ଗସ୍ 24 ରନ୍ରେ ଅପରାଜିତ ରହିଥିଲେ। ପଞ୍ଜାବ ପକ୍ଷରୁ ରାବାଡା ଗୋଟିଏ, ଓଡିଆନ୍ ସ୍ମିଥ୍ ଗୋଟିଏ, ରାହୁଲ ଚହର ଦୁଇଟି ୱିକେଟ୍ ନେଇଥିଲେ।